श्रोता बंधु नमस्कार, आपण समस्तंकु रेडियो चॉकलेट रो कार्यक्रम विपदरे बंधुकु स्वागत। मु सुब्रत, आमे प्रतिदिन आपण सहित कोरोना परिस्थिति को नै कथा होउचु एवं आपण को पाखरे किछि सूचना पहुँचौचु। विशेष करी से मानक सहित साक्षात्कार आपण को भेटि देउचु जो माने राज्य रे कोरोना संक्रमण व्यापीबा को नियंत्रण करबा क्षेत्र रे प्रमुख भूमिका निभाउछंती, पॉलिसी मेकिंग दायित्व रे अछंती, ताकु इम्प्लीमेंट करउछंती बा एग्जीक्यूट करउछंती। आम समस्त जाणीचे लॉकडाउन जुगु सांस्कृतिक कार्यक्रम मेला महोत्सव गुड़िक बंद रही, फलर हजार हजार कलाकार सेमानकर जीवन जीविका को नहीं संदेह पड़िछंती। अन्यपटे पर्यटन क्षेत्र गुड़िक बंद रही, लोकंकर जीवा आसीबा नथिबारु पर्यटन क्षेत्र गुड़िक खा खा। पर्यटन उपरे निर्भर करुथिबा बहु संख्यारे व्यक्ति, ट्रावेल्स इंडस्ट्री, होटेल, स्थानीय बासिंदा एमाने समस्ते मध्य असुविधारे पड़िछंती। एही भली क्षतिग्रस्त व्यक्तिविशेषक विषय रे एवं पर्यटन क्षेत्र विषय रे सरकार कौन सब चिंता करिछंती एवं एथिपाई कौन निष्पत्ति नेउछंती, ए संपर्क रे आज आम जानिबा। आम सहित कथा हेबे ओडिशा सरकारंकर संस्कृति एवं पर्यटन विभागर माननीय मंत्री श्रीयुक्त ज्योति प्रकाश पाणिग्राही। सारंक सहित कथा हेबा किंतु प्रोग्राम स्टार्ट करिबा धूम मीठा गीतरु। स्टे ट्यून्ड। फ्रेंड्स वेलकम बैक, आपण सुनुछंती आरजे सुब्रत को कार्यक्रम जारी रहिछि विपदरे बंधु रेडियो चॉकलेट 104 एफएम रे। मोर प्रतिश्रुति अनुसार वर्तमान मो सहित टेलीफोन लाइन रे जोडी हेइछंती ओडिशा सरकारंकर संस्कृति और पर्यटन विभागर माननीय मंत्री श्रीयुक्त ज्योति प्रकाश पाणिग्राही। सर नमस्कार, आपणको रेडियो चॉकलेट को स्वागत। नमस्कार, रेडियो चॉकलेट समस्त श्रोता मानंकु आपणको मध्य धन्यवाद। आज मते निमंत्रण करथिबारु रेडियो चॉकलेट एक इंटरव्यू सेशन ପ୍ରଶ୍ନ ଉଠୁନି ସାରା ଭାରତବର୍ଷ ଏବଂ ବିଶ୍ୱରେ। ଆମେ ଆକଳନ କରୁଛୁ କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁଯାୟୀ ଇଏ ପାଖାପାଖି 5,00,000 ଟଙ୍କାର କ୍ଷତି ହୋଇଛି। ତ ଓଡ଼ିଶା କଥା ଆମେ କହିବାକୁ ଗଲେ ଓଡ଼ିଶାରେ ଇଏ ସମ୍ବନ୍ଧରେ କ୍ଷତିକୁ ଦେଖିବାକୁ ଗଲେ ଆମର ରୋଜଗାର କ୍ଷେତ୍ରରେ ଲୋକମାନେ କିଛି ରୋଜଗାର ହରାଇଛନ୍ତି ଏବଂ ପର୍ଯ୍ୟଟକ ମାନେ ଆସିପାରୁନାହାନ୍ତି, ଏକ ମାନସିକ ସ୍ତରରେ ଏକ କ୍ଷତି ମଧ୍ୟ ହେଇଛି। ତେଣୁ ଓଡ଼ିଶାର କ୍ଷତି ଅତୁଳନୀୟ। ଯେଉଁ ପର୍ଯ୍ୟଟନ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏକ ଚଳଚଞ୍ଚଳ ହୋଇଚାଲିଥିଲା ଏବଂ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନୂଆ ନୂଆ ପ୍ରଡକ୍ଟ ସବୁ କରିଥିଲୁ ଯାହା ଫେବୃଆରୀ ମାସ ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା ଯଥା ଇକୋ ରିଟ୍ରିଟ୍। କିନ୍ତୁ ହଠାତ୍ ଏଭଳି COVID-19 ଯୋଉ ଆଗମନ ହେଲା ସାରା ବିଶ୍ୱରେ ଆମେ ବର୍ତ୍ତମାନ ଏଥିରେ ବହୁତ କ୍ଷତି ହୋଇଛି। ଫ୍ରେଣ୍ଡସ୍ କାର୍ଯ୍ୟକ୍ରମ ଜାରି ରହିବା ଆଗକୁ ବର୍ତ୍ତମାନ ଗୋଟେ ଧୂମିଠା ମ୍ୟୁଜିକାଲ ବ୍ରେକ୍ର ଟାଇମ୍। ଷ୍ଟେ ଟ୍ୟୁନ୍ଡ। ଚାନ୍ଦନା ତୁମେ ତାରା ମୋତିନା ତୁମେ ହୀରା ଚାନ୍ଦନା ତୁମେ ମୋତିନା ତୁମେ। ଆପଣ ଶୁଣୁଛନ୍ତି ଆର୍ଜେ ସୁବ୍ରତ ସହିତ ରେଡିଓ ଚକୋଲେଟ୍ ପ୍ରୋଗ୍ରାମ ଜାରି ରହିଛି ବିପଦରେ ବନ୍ଧୁ। ଆଜି ଆମ ସହିତ କଥା ହେଉଛନ୍ତି ଓଡ଼ିଶା ସରକାରଙ୍କର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସାର୍, ଜୀବିକା ନିର୍ବାହ ପାଇଁ ପର୍ଯ୍ୟଟନ କ୍ଷେତ୍ର ଉପରେ ନିର୍ଭର କରୁଥିବା ଲୋକଙ୍କର ସ୍ଥିତି ବର୍ତ୍ତମାନ କିଭଳି ଅଛି? ଦେଖନ୍ତୁ, ଇଏ ଯୋଉ ଆସେସମେଣ୍ଟ ଆକ୍ଟିଭିଟି କମ୍ପ୍ଲିଟଲି ଇନ୍ ଟର୍ମସ ଅଫ ମନିଟରି ଆସେସମେଣ୍ଟ ଇଏ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ର ସରକାର ଏ ସମ୍ବନ୍ଧରେ ଏକ ବଲ୍ ପାର୍କ ଫିଗର ଦେଇଛନ୍ତି ଯେଉଁଥିରେ 5,00,000 crore ଲସ୍ ଜଣାଯାଇଛି, କିନ୍ତୁ ଡିଟେଲ ଏଷ୍ଟିମେସନ ଓଡ଼ିଶା ସ୍ତରରେ ଚାଲିଛି। କିନ୍ତୁ ଏତିକି କହିପାରୁ ଯେଉଁମାନେ ଜୀବିକା ଥିଲା, ଜୀବିକା ତଳ ସ୍ତରରେ ହଉ କିମ୍ବା ହୋଟେଲ, ବଡ଼ ବଡ଼ ହୋଟେଲ ହଉ କିମ୍ବା ଟ୍ୟାକ୍ସି ହଉ, ଯାହା ବି ସମସ୍ତଙ୍କର ଏକ ବିରାଟ କ୍ଷତି ହୋଇଛି ଏବଂ ଆମେ ତାକୁ ବର୍ତ୍ତମାନ ଏକ ରିଭାଇଭାଲ ପ୍ରସେସରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଯଥାଶୀଘ୍ର ଚଳଚଞ୍ଚଳ ହବ। ଆଜ୍ଞା, କାର୍ଯ୍ୟକ୍ରମ ଜାରି ରଖିବା ଫ୍ରେଣ୍ଡସ୍। ଆଗକୁ ପଚାରିବା ଆଉ କିଛି ପ୍ରଶ୍ନ ଜ୍ୟୋତି ସାର୍ଙ୍କୁ, ବର୍ତ୍ତମାନ ଧୂମିଠା ଗୀତର ସମୟ ଶୁଣିଥାନ୍ତୁ ରେଡିଓ ଚକୋଲେଟ୍। ପ୍ରିୟା ମୋର ଦେଖି
ଫ୍ରେଣ୍ଡସ୍, ଆପଣ ଶୁଣୁଛନ୍ତି ଆର୍ଜେ ସୁବ୍ରତକୁ। ରେଡିଓ ଚକୋଲେଟ୍ର କାର୍ଯ୍ୟକ୍ରମ ବିପଦର ବନ୍ଧୁ ଜାରି ରହିଛି। ଆଜି ଆମ ସହିତ କଥା ହେଉଛନ୍ତି ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସାର୍, ପର୍ଯ୍ୟଟନ କ୍ଷେତ୍ର ନିକଟବର୍ତ୍ତୀ ଲୋକମାନେ ଲକ୍ଡାଉନ୍ ଯୋଗୁଁ କେତେ ପ୍ରଭାବିତ ହୋଇଛନ୍ତି ଏବଂ ଏଇଭଳି ପ୍ରଭାବିତଙ୍କ ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି? ଦେଖନ୍ତୁ, ପର୍ଯ୍ୟଟନ ଏକ ବିଷୟବସ୍ତୁ ଯେଉଁଥିରେ ଖାଲି ପର୍ଯ୍ୟଟନ ବିଭାଗ ନୁହେଁ, ସବୁ ବିଭାଗ ମଧ୍ୟ ଏଥିରେ ଜଡିତ। ଆମେ ଜାଣି ରଖିବା ଦରକାର ରାଜ୍ୟ ସରକାରଙ୍କ ତରଫରୁ ସ୍ଥାନୀୟ ବାସିନ୍ଦାକୁ ଯେଉଁ ଯେଉଁ ଜାଗା ଓଡ଼ିଶାରେ ଆଜି ମତା କ୍ଷେତ୍ରରେ ହଉ କିମ୍ବା ଆଜି ରେସନ କ୍ଷେତ୍ରରେ ହଉ, ଯେଉଁମାନେ ଗରିବ ଲୋକ ସେମାନଙ୍କୁ ମଧ୍ୟ ଏସବୁ ଯୋଗାଇ ଦିଆଯାଉଛି। ଏବଂ ଯାହା ଯାହା ଦରକାର ସରକାର ବର୍ତ୍ତମାନ COVID-19 ର ମୁକାବିଲା ପାଇଁ ଇଏ ଯୋଉ ନେଇଛନ୍ତି କାର୍ଯ୍ୟକ୍ରମ, ଇଏ ଜରୁରୀ। କାହିଁକି ନା ଆଗେ ଲାଇଫ ଅଫ୍ ଦ ହ୍ୟୁମାନ ବିଙ୍ଗ ଇଜ୍ ଇମ୍ପୋର୍ଟାଣ୍ଟ, ତାପରେ ଆମେ ରୋଜଗାର ଉପରକୁ ଆସିବୁ। ତେଣୁ ରୋଜଗାର କ୍ଷେତ୍ରରେ ଆମେ ପ୍ରଥମେ ରିଭାଇଭାଲ କରିବୁ, ତାପରେ ଆମେ ପ୍ରୋଗ୍ରେସ କରିବୁ, ସେଇଟା ଅଛି। କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ବାସିନ୍ଦାମାନେ ନିର୍ଭର ଥିଲେ, ସେ ପ୍ରତି ସେଭଳି କୌଣସି ପଦକ୍ଷେପ ନିଆଯାଇନି। ଯାହା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଇଏ ସାରା ଓଡ଼ିଶା ପାଇଁ ପଦକ୍ଷେପ ନେଉଛନ୍ତି, ସେଥିରେ ମଧ୍ୟ ସମସ୍ତ ବାସିନ୍ଦା ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, କାର୍ଯ୍ୟକ୍ରମ ଜାରି ରହିବା ଆଗକୁ ବର୍ତ୍ତମାନ ଗୋଟେ ଧୁମିଠା ମ୍ୟୁଜିକାଲ ବ୍ରେକ୍ର ଟାଇମ୍। ଷ୍ଟେ ଟ୍ୟୁନ୍ଡ। ହଜାରେ ହୃଦୟ ଦେଖିନେବ ମୋ ପରେ ହୃଦୟ ନ ପାଇବ। ଆପଣ ଶୁଣୁଛନ୍ତି ଆର୍ଜେ ସୁବ୍ରତ ସହିତ ରେଡିଓ ଚକୋଲେଟ୍, ପ୍ରୋଗ୍ରାମ ଜାରି ରହିଛି ବିପଦରେ ବନ୍ଧୁ। ଆଜି ଆମ ସହିତ କଥା ହେଉଛନ୍ତି ଓଡ଼ିଶା ସରକାରଙ୍କର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସାର୍, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା, ମହୋତ୍ସବ ଏସବୁ ବର୍ତ୍ତମାନ ବନ୍ଦ ଅଛି। ଭୁବନେଶ୍ୱର ବିଭିନ୍ନ ଅଡିଟୋରିୟମ, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ ଏବଂ ରାଜ୍ୟର ଅନ୍ୟାନ୍ୟ ଅଡିଟୋରିୟମ ମଧ୍ୟ ବନ୍ଦ ଅଛି, ଯାହାଫଳରେ ଯେଉଁ କଳାକାରମାନେ ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିକି ନିଜର ଗୁଜୁରାଣ ମେଣ୍ଟାଉଥିଲେ, ସେମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ବିପଦରେ। ଏମାନଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ସଂସ୍କୃତି ବିଭାଗ ତରଫରୁ ପଦକ୍ଷେପ ମଧ୍ୟ କିଛି ନିଆଯାଇଛି। ତା ମଧ୍ୟରେ ପ୍ରଥମ ପଦକ୍ଷେପ ଆମର ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଳାକାର ଭତ୍ତା ଆରମ୍ଭ କରିଥିଲେ, କଳାକାର ଭତ୍ତା, ସେଥିରେ ଆମେ ପାଖାପାଖି 35,000 କଳାକାରଙ୍କୁ 4 ମାସର ଭତ୍ତା ଅଗ୍ରିମ ଦେଲୁ ମାର୍ଚ୍ଚରୁ ଜୁନ୍ ଯାଏ। ପାଖାପାଖି ସରକାର ସେଥିରେ 17 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କଲେ। ତାପରେ ଏବେ ଆମର ବିଭାଗ ତରଫରୁ ଆମେ ଭର୍ଚୁଆଲ କଲଚରାଲ ଆକ୍ଟିଭିଟି କରୁଛୁ ଏବଂ ଟିଭି ମାଧ୍ୟମରେ, ଆଶା କରୁଛୁ ଟିଭି ଏବଂ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ଆଶା କରୁଛୁ ଯେ ଆକୁ ମଧ୍ୟ ପ୍ରୋଗ୍ରାମ ଆମେ ଲାଇଭ ଷ୍ଟ୍ରିମିଂ କରିବା ପାଇଁ ସେ ସମ୍ବନ୍ଧରେ ନଥିପତ୍ର ପ୍ରସ୍ତୁତ ହେଉଛି। ଏବଂ ଯେଉଁ କଳାକାର ମାନଙ୍କୁ ସୁଯୋଗ ଦିଆଯିବ ସାମାଜିକ ଦୂରତା ମାଧ୍ୟମରେ କିଭଳି କଳା ପ୍ରସ୍ତୁତ କରିହେବ କମ୍ କଳାକାରଙ୍କୁ ନେଇ, ତାହା ମଧ୍ୟ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଏବଂ ଆଶା କରୁଛୁ ଆଗାମୀ ଦିନରେ ଯେଉଁ କଳାକାର ମାନେ ବାଦ ବାକି ରହିଯାଇଛନ୍ତି, ହୁଏତ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସେମାନଙ୍କୁ ମଧ୍ୟ ସାମିଲ କରି ତାର ଯୋଜନା ରହିଛି ଏବଂ ସମୟ ସେ ପାଇଁ ତାର ଏକ ପ୍ରସ୍ତୁତି ଚାଲିଛି କିଭଳି କରିହେବ ଆଗାମୀ ଦିନରେ ସେ ସମ୍ବନ୍ଧରେ ପଦକ୍ଷେପ ନେବା ବିଷୟରେ ସରକାର ଚିନ୍ତା କରୁଛନ୍ତି। ଆଜ୍ଞା, କାର୍ଯ୍ୟକ୍ରମ ଜାରି ରଖିବା ଫ୍ରେଣ୍ଡସ୍। ଆଗକୁ ପଚାରିବା ଆଉ କିଛି ପ୍ରଶ୍ନ ଜ୍ୟୋତି ସାର୍ଙ୍କୁ, ବର୍ତ୍ତମାନ ଧୁମିଠା ଗୀତର ସମୟ ଶୁଣିଥାନ୍ତୁ ରେଡିଓ ଚକୋଲେଟ୍। ଜୀବନରେ ପ୍ରେମ କରିବା ନିହାତି ଜରୁରୀ, ଜୀବନରେ ସ୍ୱପ୍ନ ଦେଖିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍। ଆପଣ ଶୁଣୁଛନ୍ତି ଆର୍ଜେ ସୁବ୍ରତକୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଜାରି ରହିଛି। ଆମେ କଥା ହେଉଛେ ଆଜି ଓଡ଼ିଶା ସରକାରଙ୍କର କଲଚର ଆଉ ଟୁରିଜିମ୍ ବିଭାଗର ମିନିଷ୍ଟର ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ। ସାର୍, ନିକଟରେ ଗୋଟିଏ ବଡ଼ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଆପଣଙ୍କ ବିଭାଗ ତରଫରୁ, ଯେ ଲକ୍ଡାଉନ୍ ସରିଯିବା ପରେ ପର୍ଯ୍ୟଟନ ବିଭାଗ ଡୋମେଷ୍ଟିକ୍ ଟୁରିଜିମ୍ ଉପରେ ଗୁରୁତ୍ୱ ଦେବ। ଏଇ ଡୋମେଷ୍ଟିକ୍ ଟୁରିଜିମ୍ କ'ଣ ଏବଂ ଏଥିପାଇଁ କ'ଣ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି? ଦେଖନ୍ତୁ, ଏ ସମ୍ବନ୍ଧରେ ମୁଁ ପ୍ରଥମେ ଏ ବିଭାଗକୁ ଡକେଇ ଏକ ରିଭ୍ୟୁ ମିଟିଂ ମାଧ୍ୟମରେ ଏକ ପ୍ଲାନ ଆମେ କରିଥିଲୁ, ଯେଉଁଥିରେ ଟୁରିଜିମ ବର୍ତ୍ତମାନ ଜାଣି ରଖିବା ଦରକାର ଯେ ଆମର ଏୟାର ଟ୍ରାଫିକ ପ୍ରାୟ ବନ୍ଦ ରହୁଛି, ଟ୍ରେନ୍ ଟ୍ରାଫିକ ମଧ୍ୟ ବନ୍ଦ ରହୁଛି, ଆମ ପାଇଁ ରୋଡ୍ ଟ୍ରାଫିକ ଓନ୍ଲି ଅପସନ୍। ରୋଡ୍ରେ ଆସୁଥିବା ଯୋଉ ପରିବାର ମାନେ
ସେମାନେ ଆସି ବିଭିନ୍ନ ଟୁରିଜିମ୍ ଡେଷ୍ଟିନେସନ୍ କୁ ଯାଇପାରିବେ। ତେଣୁ ଡୋମେଷ୍ଟିକ୍ ଭିତରେ ଆମେ ଜାଣି ରଖିବା ଦରକାର ଓଡ଼ିଶା ଭିତରେ ଏବଂ ଆମ ପାଖାପାଖି ଯୋଉ ପଡ଼ୋଶୀ ଜାଗା ସବୁ ରହିଛି ସେମାନେ କିଭଳି ଓଡ଼ିଶାକୁ ଆସିପାରିବେ ଅଧିକରୁ ଅଧିକ କାର ମାଧ୍ୟମରେ ଗାଡି ମାଧ୍ୟମରେ ସେ ସମ୍ବନ୍ଧରେ ଆମେ ପଦକ୍ଷେପ ନଉଛୁ ଏବଂ ଆମେ ଚାହୁଁଛୁ କଲିକତା ରାଞ୍ଚି ଭାଇଜାଗ ରାୟପୁର ବିଳାସପୁର ଦୁର୍ଗାପୁର ଭିଲାଇ ଜାମସେଦପୁର ବୋକାରୋ ଇତ୍ୟାଦି କିଛି ଜାଗାରେ ଆମେ କରିବୁ ରୋଡ ଶୋ ମଧ୍ୟ କରିବୁ ଏବଂ ତାଙ୍କୁ ସେନ୍ସିଟାଇଜ୍ କରିବୁ ଓଡ଼ିଶାକୁ ଆସିବା ପାଇଁ। ଫ୍ରେଣ୍ଡସ୍ ପ୍ରୋଗ୍ରାମ ଜାରି ରହିବ ଆଗକୁ ବର୍ତ୍ତମାନ ଗୋଟେ ମ୍ୟୁଜିକାଲ ବ୍ରେକ୍ର ଟାଇମ୍ ଷ୍ଟେ ଟ୍ୟୁନ୍ଡ। ଫ୍ରେଣ୍ଡସ୍ ଆପଣ ଶୁଣୁଛନ୍ତି ଆର୍ଜେ ସୁବ୍ରତକୁ। ରେଡିଓ ଚକୋଲେଟ୍ର କାର୍ଯ୍ୟକ୍ରମ ବିପଦର ବନ୍ଧୁ ଜାରି ରହିଛି। ଆଜି ଆମ ସହିତ କଥା ହେଉଛନ୍ତି ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସାର୍, ଟିକେ ସମୟ ଆଗରୁ ଆପଣ ସୂଚନା ଦେଉଥିଲେ ଡୋମେଷ୍ଟିକ୍ ଟୁରିଜିମ୍କୁ ପ୍ରମୋଟ୍ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବେ ସରକାର, ଏ ସଂକ୍ରାନ୍ତରେ ଆଉ କିଛି ତଥ୍ୟ ଆପଣ ଦେବାକୁ ଚାହୁଁଛନ୍ତି କି? ଏ ମଧ୍ୟ ଯୋଜନା ରହିଛି ଯେ ରୋଡ଼ରେ କେତେ ବାଟ ଜଣେ ଆସିପାରିବେ, ତେଣୁ ହୁଏତ ଆମେ କିଛି ମହାନଗର ଗୁଡ଼ାରେ ଆମେ ଖାଦ୍ୟ ଉତ୍ସବ ମଧ୍ୟ କରିବୁ, ଯାହାଦ୍ୱାରା ଓଡ଼ିଆ କୁଜିନ୍ ଉପରେ ଯୋଉଟା ଆମେ କହୁଛୁ କୁଲିନାରି ଟୁରିଜିମ୍, ଆଉ ମଧ୍ୟ ରୋଡ୍ ଟୁରିଜିମ୍ ଯୋଉଟା ଟର୍ମିସ୍ କ୍ୟାରାଭାନ୍ ଟୁରିଜିମ୍, ଏ ସମ୍ବନ୍ଧରେ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଆଶା କରୁଛନ୍ତି ଯେ ରୋଡ଼ରେ ମଧ୍ୟ ଯୋଉ ଦରକାର ତାଙ୍କ ବେସିକ୍ ଫେସିଲିଟି ତାକୁ ମଧ୍ୟ କରେଇ କିଭଳି ଆମେ ଇଏ ରୋଡ୍ ଟୁରିଜିମ୍ ଯୋଉଟା କ୍ୟାରାଭାନ୍ ଟୁରିଜିମ୍ କୁହାଯାଉଛି ତାକୁ ଆଗକୁ ନେବୁ। ତା ଆଗରୁ ଆମେ ମଧ୍ୟ ଇଏ ନିଷ୍ପତ୍ତି ନେଇଛୁ ଯେ ଆମେ ଆହୁରି ଏଥର ଯୋଉ ଇକୋ ରିଟ୍ରିଟ୍ ହେଇଥିଲା ଆମେ ଦାରିଙ୍ଗବାଡ଼ିରେ ଷ୍ଟାର୍ଟ କରିବୁ, ଦେବ୍ରିଗଡ଼ରେ, ସାତକୋଶିଆରେ ଏବଂ କିଛି ଜାଗାରେ ପାଞ୍ଚଟି ଛଅଟି ଜାଗାରେ ମହାନଦୀ ଶଯ୍ୟାରେ ମଧ୍ୟ ଯୋଉ ଇକୋ ରିଟ୍ରିଟ୍ କରିବା ପାଇଁ 2020 ପାଇଁ ଆମର ଯୋଜନା ଅଛି। ଆଶା କରୁଛୁ ଓ ଇଏ ମାଧ୍ୟମରେ ଆମେ ଡୋମେଷ୍ଟିକ୍ ଟୁରିଜିମ୍ କୁ ବଢ଼ାବା ଦେଲେ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶାର ଯୋଉ ଟୁରିଜିମ୍ ଅଛି ତାକୁ ଲୋକ ପୁଣି ଅଧିକରୁ ଅଧିକ ଭବିଷ୍ୟତରେ ଆସିବେ। ଆଜ୍ଞା, କାର୍ଯ୍ୟକ୍ରମ ଜାରି ରଖିବା ଫ୍ରେଣ୍ଡସ୍, ଆଗକୁ ପଚାରିବା ଆଉ କିଛି ପ୍ରଶ୍ନ ଜ୍ୟୋତି ସାର୍ଙ୍କୁ। ବର୍ତ୍ତମାନ ଧୂମିଠା ଗୀତର ସମୟ, ଶୁଣିଥାନ୍ତୁ ରେଡିଓ ଚକୋଲେଟ୍। ସିନ୍ଦୁର ପିନ୍ଧେ ମୋ ପ୍ରିୟା, ମୋ ଆଖିର ଆଇନାରେ। ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍। ଆପଣ ଶୁଣୁଛନ୍ତି ଆର୍ଜେ ସୁବ୍ରତକୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଜାରି ରହିଛି। ଆମେ କଥା ହେଉଛେ ଆଜି ଓଡ଼ିଶା ସରକାରଙ୍କର କଲଚର ଆଉ ଟୁରିଜିମ୍ ବିଭାଗର ମିନିଷ୍ଟର ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ। ସାର୍, ଏଥିପାଇଁ କୋରୋନାର ଭୟ ସମ୍ପୂର୍ଣ୍ଣ ଯିବା ପାଇଁ ଆମେ ଅପେକ୍ଷା କରିଛେ ନା ଲକଡାଉନର ପରେ ପରେ ଏ ପ୍ରୋଜେକ୍ଟ ଷ୍ଟାର୍ଟ ହେବ, ଏଥିପାଇଁ କିଛି ସମୟ ବର୍ତ୍ତମାନଠୁ ବିଚାର କରାଯାଇଛି କି ଧାର୍ଯ୍ୟ କରାଯାଇଛି କି? ଦେଖନ୍ତୁ ସୁବ୍ରତ ବାବୁ, ଆମର ଯୋଉ ରହିଛି ଲକଡାଉନ ଆକ୍ଟିଭିଟି ଇଏ ବହୁତ ଏସେନ୍ସିଆଲ, କାହିଁକି ନା ଇଏ ଯୋଉ କରୋନା ସ୍ପ୍ରେଡିଂ କୋଉଠି ଗ୍ୟାଦରିଂ ହବା ଦରକାର ନାହିଁ, ଯୋଉଟା ସୋସିଆଲ ଡିଷ୍ଟାନ୍ସିଂ ସାମାଜିକ ଦୂରତା ଆମେ କହୁଛୁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ହଠାତ୍ ଆକ୍ଟିଭିଟି ଷ୍ଟାର୍ଟ କରିଦେଲେ ହୁଏତ ପୁଣି କରୋନା ଭୟ ସୃଷ୍ଟି ହୋଇପାରେ, ଆତଙ୍କ ସୃଷ୍ଟି ହୋଇପାରେ, ତେଣୁ ଆମେ ଏହାକୁ କେନ୍ଦ୍ର ସରକାରଙ୍କ ସହିତ ଆମର ଗୋଟେ କମିଟି ମଧ୍ୟ ହେଇଛି, ମିନିଷ୍ଟେରିଆଲ କମିଟି, ଯେଉଁଥିରେ ମୋର ଚେୟାରମ୍ୟାନସିପ୍ରେ ଜଏଣ୍ଟ ସେକ୍ରେଟେରୀ ଏବଂ କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ ପଦାଧିକାରୀ ଆମେ କରିବୁ ଏବଂ ଇଏ ସମ୍ବନ୍ଧରେ କେନ୍ଦ୍ର ରାଜ୍ୟର ମିଳିତ ନିଷ୍ପତ୍ତିରେ କିଭଳି ଟୁରିଜିମ୍ ସେକ୍ଟରକୁ ଫେଜ୍ ୱାଇଜ୍ କରାଯିବ ସେ ସମ୍ବନ୍ଧରେ ପଦକ୍ଷେପ ନିଆଯିବ। ଫ୍ରେଣ୍ଡସ୍, ପ୍ରୋଗ୍ରାମ ଜାରି ରହିବ ଆଗକୁ, ବର୍ତ୍ତମାନ ଗୋଟେ ମ୍ୟୁଜିକାଲ ବ୍ରେକ୍ର ଟାଇମ୍, ଷ୍ଟେ ଟ୍ୟୁନ୍ଡ। ବଞ୍ଜାରମ ହେଲି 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 ତୋ ପ୍ରେମରେ। ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍। ଆପଣ ଶୁଣୁଛନ୍ତି ଆର୍ଜେ ସୁବ୍ରତକୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଜାରି ରହିଛି। ଆମେ କଥା ହେଉଛେ ଆଜି ଓଡ଼ିଶା ସରକାରଙ୍କର କଲଚର ଆଉ ଟୁରିଜିମ୍ ବିଭାଗର ମିନିଷ୍ଟର ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ। ସାର୍, ଓଡ଼ିଶା ସରକାର କରୋନାର ସଂକ୍ରମଣକୁ ରୋକିବା ପାଇଁ ଏବଂ ଲୋକମାନଙ୍କ ପାଖରେ ଜରୁରୀକାଳୀନ ସୁବିଧା ପହଞ୍ଚିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଏଥିପାଇଁ ତାଙ୍କୁ ସାରା ଦେଶରେ ପ୍ରଶଂସା ମିଳିଛି। ଆପଣ ରାଜ୍ୟ ସରକାରଙ୍କର ଜଣେ ଦକ୍ଷ ମନ୍ତ୍ରୀ। କାର୍ଯ୍ୟକ୍ରମ ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ରେଡିଓ ଚକୋଲେଟ୍ ଜରିଆରେ ଓଡ଼ିଶାବାସୀଙ୍କୁ ଆପଣଙ୍କର ବାର୍ତ୍ତା ରଖିବେ। ଇଏ ରେଡିଓ ଚକୋଲେଟ୍ ଯୋଉ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ମୁଁ ସମସ୍ତ ଓଡ଼ିଆ ବାସୀଙ୍କୁ, ଓଡ଼ିଶା ବାସୀଙ୍କୁ ଏବଂ କଳାକାର ଭାଇ ଭଉଣୀ ମାନଙ୍କୁ
ଏବଂ ଜନସାଧାରଣ ମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ମାନେ ତିନୋଟି ଜିନିଷ କରନ୍ତୁ, ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଡଭାଇଜର ସରକାରଙ୍କର ଡକ୍ଟର ରେଡ୍ଡି ଦେଇଛନ୍ତି ପରାମର୍ଶ ଯେ ଆମେ ମାସ୍କ ପିନ୍ଧିବା, ଆମେ ସବୁବେଳେ ହାତ ଧୋଇବା, ସଫା ରହିବା ଏବଂ ସାମାଜିକ ଦୂରତା ରଖିବା, ଏ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଆମେ ଆଶା କରୁଛୁ। ଆପଣମାନେ ସମସ୍ତେ ଓଡ଼ିଶାବାସୀ ଏଥିରେ ସହଯୋଗ କରିବେ। ସାର୍ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆପଣ ଆମ ସହିତ କଥା ହେଲେ। ଏତେ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ଆପଣଙ୍କର ବିଭାଗ ତରଫରୁ ଲକ୍ଡାଉନ୍ ସମୟରେ ଏବଂ ଲକ୍ଡାଉନ୍ ପରବର୍ତ୍ତୀ କାଳରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, କ'ଣ ସବୁ ନିଷ୍ପତ୍ତି ହୋଇଛି, ଏସବୁ ସମ୍ପର୍କରେ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣଙ୍କୁ ବି ଧନ୍ୟବାଦ ସୁବ୍ରତ ବାବୁ, ନମସ୍କାର। ଫ୍ରେଣ୍ଡସ୍ ପ୍ରୋଗ୍ରାମ ଜାରି ରହିବା ଆଗକୁ, ବର୍ତ୍ତମାନ ଧୂମ ମିଠା ଗୀତର ସମୟ, ଆପଣ ଶୁଣୁଥାନ୍ତି ରେଡିଓ ଚକୋଲେଟ। ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଆପଣ ରେଡିଓ ଚକୋଲେଟ୍ର କାର୍ଯ୍ୟକ୍ରମ ବିପଦରେ ବନ୍ଧୁ ଶୁଣୁଥିଲେ ଆର୍ଜି ସୁବ୍ରତ ସହିତ। ଆଜି ପାଇଁ ସମୟ ସରିଆସିଲାଣି, ଆପଣଙ୍କଠୁ ବିଦାୟ ନେବାକୁ ପଡ଼ିବ। ତେବେ ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଲକ୍ଡାଉନ୍ର ସମୟ ସରିସରି ଆସୁଛି, ତା ସହିତ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯେଉଁମାନେ ରାଜ୍ୟ ବାହାରେ ବିଭିନ୍ନ ରାଜ୍ୟରେ ଫସି ରହିଥିଲେ ସେମାନେ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। 50,000 ପାଖାପାଖି ଲୋକ ଫେରିସାରିଲେଣି ଏବଂ ଆହୁରି 4,500 ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଫେରିବାକୁ ବ୍ୟସ୍ତ ଓଡ଼ିଶା। ତେବେ ସେମାନେ ଯେହେତୁ ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି, ତେଣୁ ଓଡ଼ିଶାରେ ସଂକ୍ରମଣର ଆଶଙ୍କା ବଢ଼ିବାର ନିଶ୍ଚୟ ଆଶଙ୍କା ରହିଛି। ଏଥିପାଇଁ ଆମ ସମସ୍ତଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ, ବ୍ୟସ୍ତ ବିବ୍ରତ ନ ହୋଇ ଅନ୍ୟମାନଙ୍କୁ ଦୋଷ ନ ଦେଇ ନିଜର ଦାୟିତ୍ୱକୁ ବୁଝିବାକୁ ପଡ଼ିବ ଏବଂ ତାକୁ ନିର୍ବାହ କରିବାକୁ ପଡ଼ିବ। ଲକ୍ଡାଉନ୍ ସମୟରେ ନିଶ୍ଚୟ ଆପଣ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପୁଣି କଥା ହେବି ଆଗାମୀ କାର୍ଯ୍ୟକ୍ରମରେ। ନମସ୍କାର।